ଯସ୍ୟ ପ୍ରସାଦମିଚ୍ଛନ୍ତି ବାସବାଦ୍ୟାଦିବୌକସଃ ତମନନ୍ତ ପ୍ରପଦ୍ୟେହଂ ଜଗନ୍ନାଥ ଜଗତଗୁରୁ, ଜଗନ୍ନାଥ ଜଗତଗୁରୁ। ଶ୍ରୀମନ୍ ଜଗନ୍ନାଥ ରାଷ୍ଟ୍ରଦେବତା, ବିଶ୍ୱବ୍ରହ୍ମାଣ୍ଡର ମହାନାୟକ, ମହାମହିମ ମହାପ୍ରଭୁ ଏବଂ ମହାପ୍ରଭୁଙ୍କର ସେବକ ସମୁଦାୟ, ସମୁଚୟ ଭକ୍ତ ସମସ୍ତଙ୍କୁ, ଉତ୍କଳବାସୀଙ୍କୁ ଅଧୁନା ଏ ଅଧମ ପ୍ରଣାମ କରି ପ୍ରାରମ୍ଭ କରିବାକୁ ଯାଉଛେ ଆମ୍ଭେ ଆଜି ଏକ ଭଗବାନଙ୍କର ଅନବଦ୍ୟ ପର୍ବ, ଯାହା ଚିତା ଲାଗି, ଚିତଉ ଲାଗି, ସୁବର୍ଣ୍ଣ ଚିତା ଲାଗି, ରତ୍ନ ଚିତା ଲାଗି ଇତ୍ୟାଦି। ସମସ୍ତଙ୍କୁ ପ୍ରଣାମ କରି ଆମେ ଏତିକି ଜାଣିବା, ଏହା ମହାପ୍ରଭୁଙ୍କର ଶ୍ରେଷ୍ଠ ଅଙ୍ଗ ଲାଗି ସେବକ ଦୈତାପତି ମହୋଦୟମାନଙ୍କର ବୌଦ୍ଧିକ ଶ୍ରେଷ୍ଠ ପର୍ବ, ପରମାର୍ଥ ପର୍ବ, ପରମକେନ୍ଦ୍ରିକ ପର୍ବ, ଜଗନ୍ନାଥ କେନ୍ଦ୍ରିକ ପର୍ବ, ଅଙ୍ଗସଙ୍ଗ ପର୍ବ। ଏହି ପର୍ବ ସହିତ ଜଗନ୍ନାଥଙ୍କର ରଥଯାତ୍ରାର ମଧ୍ୟ ସମ୍ପର୍କ ଯଥେଷ୍ଟ ଅଧିକା। ପୋଡ଼ପିଠା ପରେ, ରସଗୋଲା ଭୋଗ ପରେ ପ୍ରଭୁ ଆଜି ପୁନଃ ପିଠା ଖାଆନ୍ତି, ଯାହା ଚିତଉ ପିଠା। ଏଥିପାଇଁ ଏହା ଚିତଉ ଲାଗି। ପ୍ରଭୁ ନାଇବେ ଚିତା, ଉତ୍କଳବାସୀ ଖାଇବେ ଚିତଉ। ଅତଏବ ଭଗବାନ ଜଗନ୍ନାଥଙ୍କର କଥାରେ ଏହି ପର୍ବଟି ଅତୀବ ବଳିଷ୍ଠ। ନାରାୟଣଙ୍କର ସାଗର ବିଜେ ଅମାବାସ୍ୟାରେ ମଧ୍ୟ ହୁଏ। ଅମାବାସ୍ୟାରେ ଏହି ପର୍ବଟି ଆମେ ଜାଣିବା। ରଥଯାତ୍ରାର ପ୍ରାକ୍ ପ୍ରାକ୍ କଥା ମଧ୍ୟ ଏଥିରେ କିଛି ଆସେ। ଅତଏବ ସ୍ନାନଯାତ୍ରା ଅନ୍ତିମ ପର୍ଯ୍ୟାୟରେ ଭଗବାନଙ୍କର ଯେଉଁ ତିନି ଚିତା ଓଲାଗି କରାଯାଏ, ଲାଗି ଓଲାଗିରେ ଜଗନ୍ନାଥ ସମ୍ରାଟ। ଭଗବାନଙ୍କର ଦୈନନ୍ଦିନ ଚନ୍ଦନ ଲାଗି, ଏତଦ୍ ବ୍ୟତୀତ ବହୁତ ଲାଗି ଅଛି। ଘଣା ଲାଗି, ଆଲଟ ଲାଗି, ଭୋଗ ଲାଗି, ଓଷ ଲାଗି, ଯେତେ ଲାଗି ଆପଣ ଦେଖିବେ, ଲାଗିର ସମ୍ରାଟ ସିଏ। ଏଇଥିପାଇଁ ଯାହା ଲାଗି ହୋଇଥାଏ, ତାକୁ କାଢ଼ିଦେଲେ ଓଲାଗି କୁହାଯାଏ। ସୁବର୍ଣ୍ଣ ତିନି ଚିତାକୁ ମହାପ୍ରଭୁ ଅନବସରରେ ଗଲାବେଳେ ଅନ୍ତିମ ସମୟରେ ଦୈତାପତି ମହୋଦୟମାନେ କାଢ଼ି ଭଣ୍ଡାର ମେକପକୁ ଦିଅନ୍ତି। ତାହା ଦେଉଳକରଣ ତଢ଼ଉକରଣଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିରରେ ଚାଙ୍ଗଣା ମେକାପ ଯେତେବେଳେ ଶିରି କପଡ଼ା ଆଣି ତାକୁ ବାନ୍ଧିକି ରଖନ୍ତି, ତାହା ମଦନମୋହନଙ୍କ ମୁଦରେ ରଖାଯାଏ। ଏହା ଏମିତି ଦେଢ଼ ମାସ ପରେ ପୁନଃ ଲାଗି ହୁଏ। ପୁନଃ ଏହା ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ରହେ। ଏଥିରୁ ସ୍ପଷ୍ଟୀୟମାନ, ଶ୍ରୀ ଜଗନ୍ନାଥ ଯେଉଁ ଚିତା ଲଗାନ୍ତି ତାହା ହୀରା, ବଡ଼ ଠାକୁରଙ୍କର ନୀଳା ଏବଂ ସୁଭଦ୍ରାଙ୍କର ମାଣିକ୍ୟ, ଏମିତି ଚିତା କୁହାଯାଏ। ପୁନଃ ହୀରାର ସମ୍ମିଶ୍ରଣ ବୋଧହୁଏ ସବୁ ଚିତାରେ ଅଛି। କାହିଁକି ନା ଭଗବାନ ଜଗନ୍ନାଥଙ୍କର ଚିତାର ଓଜନ ପ୍ରାୟ 125 ଭରି, ବଡ଼ ଠାକୁରଙ୍କର 75 ଭରି, ସୁଭଦ୍ରାଙ୍କର 33 ଭରି ବୋଲି କୁହାଯାଏ। ପୁନଃ ଏଥିରେ ଚିତା ଗୁଡ଼ିକ ମଧ୍ୟରେ ଏବଂ ଚତୁଃପାର୍ଶ୍ୱରେ ମଧ୍ୟ ଅନେକ ରତ୍ନ ଥାଏ। ଏଥିପାଇଁ ଏହା ରତ୍ନ ଚିତା। ଶ୍ରୀ ଜଗନ୍ନାଥ ହୀରା ଲଗାନ୍ତି। ଯଦିଓ କୁହାଯାଇଛି ଧଳା, ନୀଳ, ନାଲି ଏହି କ୍ରମରେ ଚିତା, ପରନ୍ତୁ ସ୍ୱତ୍ତ୍ୱଲିପିରେ କରାଗଲା ଯେ ଭଗବାନଙ୍କର ଚିତା ଧଳା। କାହିଁକି ନା ହୀରା ହିଁ ଧଳା। ହୀରା ସ୍ୱଚ୍ଛ, ଶୁଭ୍ର, ଧବଳ। ଭଗବାନ ଜଗନ୍ନାଥଙ୍କର ହୀରାଟି ଧବଳ। ଅର୍ଥାତ ଯିଏ ଆମେ ମଧ୍ୟ ଦେଖିବା, ଏକ ସୁନ୍ଦର କଥା ଅଛି, ଉଶ୍ୱାସରୁ ଚିହ୍ନି ପାରିବ ହୀରା, ଆଶ୍ୱାସରୁ ଚିହ୍ନ ଠକ କି ଧୀରା, ବିଶ୍ୱାସରୁ ସିନା ପତ୍ନୀ କି ବୁଝି, ନିଶ୍ୱାସରୁ ଚିହ୍ନି ପାରିବ ବାଜି, ଭେକରୁ ଭିକାରୀ, ବିପଦେ ଚିହ୍ନିବ ବନ୍ଧୁ କିପରି। ଉଶ୍ୱାସରୁ ଚିହ୍ନି ପାରିବ ହୀରା। ଯେତେ ଉଶ୍ୱାସ, ଯେତେ ନ୍ୟୁନ, ତୁଚ୍ଛ, ହେୟ, ନଗଣ୍ୟ, ଅହମିକା ନଥାଏ, ଭଗବାନ ତାକୁ ଶୀର୍ଷରେ ଧାରଣ କରନ୍ତି। ଆମେ ଦେଖିଛେ, ଧ୍ରୁବ, ପ୍ରହ୍ଲାଦ, ଧୁନ୍ଧୁକାରୀ, ଗୋକର୍ଣ୍ଣ ଇତ୍ୟାଦି ଯେତେ ଭକ୍ତ ଅଛନ୍ତି, ପ୍ରତ୍ୟେକ ଭଗବାନଙ୍କର ଶୀର୍ଷ ମଣ୍ଡନ କରିଛନ୍ତି। କାହିଁକି ନା ସେ ଭଗବାନଙ୍କ ପାଖରେ ସମର୍ପିତ। ପୁତ୍ର କଳତ୍ର ଧନ ପ୍ରାଣ ଯେ ମୋତେ କରେ ସମର୍ପଣ, ତାହାର ରକ୍ଷଣର ଭାର ସଦା କାନ୍ଧରେ ଥାଏ ମୋର। ଭଗବାନଙ୍କର ଶୀର୍ଷ ମଣ୍ଡନ କରିବା ପାଇଁ ତୁଳସୀ, ଯାହା କରପାତ୍ରୀ ମହାରାଜ କହିଲେ, ଚାର ପ୍ରହର 64 ଘଡ଼ି ଠାକୁର ଉପରେ ଠାକୁରାଣୀ ଚଢ଼ି। ଦୁବ ଶୀର୍ଷ ମଣ୍ଡନ କରନ୍ତି ନ୍ୟୁନତା ଯୋଗୁଁ, ତୁଳସୀ ଶୀର୍ଷ ମଣ୍ଡନ କରନ୍ତି। ଆଜି ଏହି ଚିତା ଲାଗିରେ ହୀରା ଶୀର୍ଷ ମଣ୍ଡନ କରନ୍ତି, ଭଗବାନଙ୍କ ମସ୍ତକରେ ରହନ୍ତି। ଏଥିରୁ କହିବାର କଥା, ଏଥିରେ ବହୁ ସେବକମାନଙ୍କର ସମନ୍ୱୟ ଯୋଗୁଁ ଏହା ଏକ ଗଣପର୍ବ ମଧ୍ୟ। ଯେଉଁ ଚିତାକୁ ରଖାଯାଇଥାଏ ତାହା ବଣିଆମାନେ ନାଭିକଟା ମଣ୍ଡପରେ ସମାର୍ଜନ କରନ୍ତି। ଶୁଦ୍ଧପୁତ ହେବା ପାଇଁକି ପତି ମହାପାତ୍ରଙ୍କୁ ଦିଅନ୍ତି, ସେ ତାକୁ ସଂସ୍କାର କରନ୍ତି। କାରଣ ଜଗନ୍ନାଥଙ୍କର କୌଣସି ପଦାର୍ଥ ବିନା ସଂସ୍କାରରେ ଲାଗି ହୁଏ ନାହିଁ। ଏଇଥିପାଇଁ ତ ଜଗନ୍ନାଥଙ୍କ କଥା ସଂସ୍କୃତି। ବିଶ୍ୱର ପ୍ରଥମ ମହାକାବ୍ୟ ରାମାୟଣ, ବିଶ୍ୱର ପ୍ରଥମ ଗଳ୍ପ କଥା ସରିସାଗର, ପ୍ରଥମ ସଂସ୍କୃତି ଜଗନ୍ନାଥ ସଂସ୍କୃତି, ପ୍ରଥମ ସାହିତ୍ୟ ବେଦ, ପ୍ରଥମ ଉପନିଷଦ କଠୋପନିଷଦ, ପ୍ରଥମ ଆଭ୍ୟନ୍ତରୀଣ ଦର୍ଶନ ଶ୍ରୀମଦ ଭାଗବତ। ତେଣୁ ପ୍ରଥମ ସଂସ୍କୃତି ଜଗନ୍ନାଥ ସଂସ୍କୃତି। କାହିଁକି ନା ଭଗବାନଙ୍କର ପ୍ରତି କଥାକୁ ସଂସ୍କାର କରାଯାଏ। ସେବକମାନେ ତ ପୂର୍ଣ୍ଣ ସଂସ୍କାରୀ। ଏଇ ଦିନ ଭଗବାନଙ୍କର ରତ୍ନପଥରକୁ ସଂସ୍କାର କରାଯାଏ। ଶୁଦ୍ଧ ସୁଆରମାନଙ୍କ ଦ୍ୱାରା ଓଷ ମଧ୍ୟ ଅଣାଯାଏ, ତା ଦେହରେ ପ୍ରଲେପ ଦିଆଯାଇ ପାଟରାମାନେ ଡୋର ଦିଅନ୍ତି। ଏଇ ଡୋରରେ ଭଗବାନଙ୍କ ମସ୍ତକରେ ଘୋଡ଼ା ଉପରେ ଚଢ଼ି ଏକ ଯାନ ଭଳି ତା ଉପରେ ଚଢ଼ି ଦଇତାପତି ମହୋଦୟମାନେ ଭଗବାନଙ୍କୁ ଲାଗି କରନ୍ତି। ପ୍ରାୟ 4 ଘଣ୍ଟା ଲାଗେ ଏ ପର୍ବ। ଅତଏବ ଭଗବାନ ଜଗନ୍ନାଥଙ୍କର ମୁଣ୍ଡରେ ଯେଉଁ ଶୀର୍ଷରେ ଯେଉଁ ହୀରା ରହନ୍ତି ତା ଧବଳ ପାନପତ୍ର ଆକୃତିର ହୀରା, ଚତୁଃପାର୍ଶ୍ୱରେ 225 ପ୍ରକାରର ହୀରା, ନୀଳା, ମୋତି, ମାଣିକ୍ୟ, ଆପଲ ଇତ୍ୟାଦି ମାନେ ରହନ୍ତି। ପୁନଃ କୁହାଯାଇଛି ଏହା ଧବଳ ଯୋଗୁଁ ଏହା ଜଗନ୍ନାଥଙ୍କର ଶ୍ରେଷ୍ଠ ହୀରା, ନାୟକ ଜାତି ହୀରା, ବ୍ରହ୍ମ ଜାତି ହୀରା। ଆମେ ଦେଖିଛେ ଯଦୁମଣିଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ବହିରେ କୁଣ୍ଡିନଙ୍କର ନଗରରେ ଭାଟ ପ୍ରବେଶ କଲାବେଳେ ନୃପ ଦ୍ୱାର ସମୀପରେ ମଞ୍ଜୁଳ ବ୍ରହ୍ମଜାତି ହୀରା ହରି ଯୁଗଳ, ମାନେ ତତ୍କାଳୀନ ସମୟରେ ହୀରାରେ ସିଂହମାନଙ୍କ ଆଖି ମଧ୍ୟ ପ୍ରସ୍ତୁତ କରାଯାଉଥିଲା ସିଂହଦ୍ୱାରରେ। ଜଗନ୍ନାଥ ଯେଉଁ କନ୍ୟାକୁ ବିବାହ କଲେ ରୁକ୍ମିଣୀ, ତାଙ୍କ ପିତାଙ୍କର ନଗର ବର୍ଣ୍ଣନାରେ କଥା କୁହାଯାଇଛି ବ୍ରହ୍ମଜାତି ହୀରା। ତେଣୁ ଜଗନ୍ନାଥ ଯାହାକୁ ଲଗାନ୍ତି ସେ ବ୍ରହ୍ମଜାତି ହୀରା। ବଳଭଦ୍ର ନାୟକ ହୀରା ମର୍କତମଣି ମଧ୍ୟରେ, ସୁଭଦ୍ରାଙ୍କର ମଧ୍ୟ ମର୍କତମଣି ମଧ୍ୟରେ ଚତୁଃପାର୍ଶ୍ୱରେ ଚୁନି ଚୁନି ସବୁ ରହିଥାଏ। ଜଗନ୍ନାଥଙ୍କର ଚତୁଃପାର୍ଶ୍ୱରେ 7 ବେଢ଼ରେ 225 ଗୋଟି ଚୁନି ଥାଏ, ରତ୍ନପଥର ସବୁ। ବଳଭଦ୍ରଙ୍କର 5 ବେଢ଼ରେ 160 ପ୍ରକାରର ରତ୍ନ ଥାଏ, 160 ଗୋଟି ଥାଏ, 100 ବିଭିନ୍ନ ପ୍ରକାର ରତ୍ନ। ସୁଭଦ୍ରାଙ୍କର ସେମିତି 105ଟି ରତ୍ନ ଥାଏ, ବିଭିନ୍ନ ପ୍ରକାରର ହୀରା, ନୀଳା, ମୋତି, ମାଣିକ୍ୟ, ଓପାଲ ଇତ୍ୟାଦି। ଅତଏବ ପ୍ରାୟ 490 ପ୍ରକାରର 490 ଗୋଟି ଚୁନି ତା ମଧ୍ୟରେ ରହିଥାଏ, ତିନିଟି ଯାକ ରତ୍ନପଥରରେ। ମଝିରେ ସୁଭଦ୍ରାଙ୍କର ରତ୍ନପଥରଟି ଠିକିରି ଆକୃତିର, ବଳଭଦ୍ରଙ୍କ ରତ୍ନପଥରଟି ଦେଖିବା ପାଇଁ ସମ୍ପୂର୍ଣ୍ଣ ଆଖି ଆକୃତିର, ଚକ୍ଷୁ ଆକୃତିର, ଆଉ ଜଗନ୍ନାଥଙ୍କର ପାନପତ୍ର ଆକୃତିର। ଏହି ଚତୁଃପାର୍ଶ୍ୱରେ ଏଭଳି ରହିଲା ପରେ ଓଷ ସହିତ ତାକୁ ସମ୍ମିଳିତ କରାଯାଇ ଘୋଡ଼ା ଉପରେ ଉଠି ଦଇତାପତି ମହୋଦୟମାନେ ସେବକମାନେ, ଯେ ପ୍ରଭୁଙ୍କର ନିତ୍ୟ ନିରନ୍ତର ଅଙ୍ଗ ଲାଗି ସେବକ, ଗୁପ୍ତ ସମୟରେ ମଧ୍ୟ ଏମାନଙ୍କର ସେବା ଅତି ବଳିଷ୍ଠ ସେବା। ସେମାନେ ବଳିଷ୍ଠ ମଧ୍ୟ, ଭଗବାନ ମଧ୍ୟ ତାଙ୍କୁ ବଳିଷ୍ଠ କରିଛନ୍ତି। କାୟ ମନ ମନ କ୍ରମ ବଚନ ଏଥିରେ ଭଗବାନଙ୍କୁ ଯିଏ ଏତେ ଭଲ ପାଏ, ଭଗବାନ ତା ଉପରେ ନିଜର ବଳିଷ୍ଠତା ପ୍ରତିପାଦନ କରନ୍ତି, କର୍ମଠ କରନ୍ତି। କାହିଁକିନା ସେଭଳି ସେବକ ନହେଲେ ପହଣ୍ଡି କରିବା ଭାରି ଦୁରୂହ ବ୍ୟାପାର। ଜଗନ୍ନାଥ ଏତେ ଛୋଟ କ୍ଷୁଦ୍ର ମୂର୍ତ୍ତି ନୁହନ୍ତି। ସେଇ ନ୍ୟାୟରେ ବଳିଷ୍ଠ ସେବକମାନେ ଭଗବାନଙ୍କର ସ୍ୱାର୍ଥରେ, ଅର୍ଥରେ, ପରମାର୍ଥରେ, ଜ୍ଞାନରେ, ଭକ୍ତିରେ, ନୈପୁଣ୍ୟତାରେ, ଦେଦୀପ୍ୟମାନରେ, ବୌଦ୍ଧିକତାରେ, ସାତ୍ୱିକତାରେ, ତାତ୍ତ୍ୱିକତାରେ, ତଥ୍ୟରେ, ସତ୍ୟରେ ବଳିଷ୍ଠ। ଏହି ବଳିଷ୍ଠତା ଯୋଗୁଁ ଭଗବାନଙ୍କର ଏହି ବଳିଷ୍ଠ ସେବା ପାଇଁ 4 ଘଣ୍ଟା ସମୟ ଲାଗେ। ସବୁର ପତି ମହାପାତ୍ରଙ୍କ ଦ୍ୱାରା ସଂସ୍କାର ପରେ ଭଗବାନଙ୍କୁ ଏହା ଲାଗି କରାଯାଏ, ଚିତା ଲାଗି। ଏହି ଚିତା ଲାଗିରେ ଭଗବାନଙ୍କର ବାଡ଼ରେ ମଧ୍ୟ ଭୋଗ କରାଯାଏ ଚିତଉ। ଯେହେତୁ ଏହା ଚିତା ଲାଗି, ଚିତଉ ଲାଗି ଭଗବାନ ଜଗନ୍ନାଥଙ୍କ ପାଇଁ 11 ଓଳି ବଡ଼ ଚିତଉ, 30 ଓଳି ସାନ ଚିତଉ ମଧ୍ୟ ଭୋଗ ହୁଏ। ତାଙ୍କୁ ଅନୁକରଣ କରି, ଅନୁସରଣ କରି, ଅନୁଶୀଳନ କରି, ଅନୁଧାବନ କରି ଉତ୍କଳରେ ଏହି ପର୍ବକୁ ଗ୍ରାମୀଣ ପର୍ବ ରୂପରେ ପରିପାଳନ କରାଯାଏ। ଉତ୍କଳରେ କୃଷକମାନେ ଏହି ଦିନ ଚିତଉ ପିଠା ବିଲରେ ପକାନ୍ତି। ବଳଭଦ୍ର ମହାପ୍ରଭୁ ହେଉଛନ୍ତି କୃଷିର ଠାକୁର। ତାଙ୍କୁ ଆରାଧନା କରି କୃଷି ଭଲ ହେବା ପାଇଁ, ଜଳ ଜନ୍ତୁଙ୍କ ପାଇଁ ଯେମିତି ଚିତଉ ପକାଇଲେ ଗୋଡ଼କୁ ଗେଣ୍ଡା କାଟେନି, କୃଷକମାନେ ଏହି ସମୟରେ ପାଣିରେ କିଛି କାମ କଲେ ଗେଣ୍ଡା କାଟେନି ବୋଲି ଚିତଉ ଦିଆଯାଏ। ଜଳଜନ୍ତୁମାନେ ଉପକାର କରିବେ ବୋଲି ଚିତଉ ଲାଗି କରାଯାଏ, ଚିତଉ ପିଠା ବିଲରେ ଭୋଗ କରାଯାଏ। ପରନ୍ତୁ ଜଗନ୍ନାଥଙ୍କୁ ଅନୁକରଣ କରି ଜଗନ୍ନାଥ ଚିତଉ ଖାଇଲେ ଅନ୍ୟ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। କାହିଁକିନା ପ୍ରଭୁଙ୍କର ଦେହରେ ପ୍ରତି ଦେବତାଙ୍କର ଆବାସ। ତାଙ୍କୁ ଆପଣ ଅର୍ପଣ କଲେ ତାଙ୍କ ହାତର ଦେବତା ଇନ୍ଦ୍ର, ତାଙ୍କ ମନର ଦେବତା ଚନ୍ଦ୍ରମା, ତାଙ୍କ ବୁଦ୍ଧିର ଦେବତା ବ୍ରହ୍ମା, ତାଙ୍କ ନୟନ ଦେବତା ଚନ୍ଦ୍ର ସୂର୍ଯ୍ୟ, ତାଙ୍କ ହୃଦୟ ଦେବତା ନାଭିରେ ବ୍ରହ୍ମା ସାବିତ୍ରୀ, ତାଙ୍କ କଣ୍ଠରେ ଭଗବାନ ଶଙ୍କର। ଏଥିରୁ ଜଗନ୍ନାଥଙ୍କୁ ଯିଏ ଆରାଧନା କରେ ସେ ପ୍ରତି ଦେବତାଙ୍କୁ ପାଇଯାଏ। ଗଛ ମୂଳରେ ପାଣି ଦେଲେ, କଳ୍ପବୃକ୍ଷର ମୂଳରେ ପାଣି ଦେଲେ ଯେମିତି ଡାଳ ସଚେତନ ହୁଅନ୍ତି, ସେମିତି ଜଗନ୍ନାଥଙ୍କୁ ଏହି ଦିନ ଚିତଉ ଭୋଗ କଲେ ପ୍ରତି ଦେବତାମାନେ ସନ୍ତୁଷ୍ଟ ଲାଭ କରନ୍ତି। ଯଦି ଇଷ୍ଟରେ ନିଷ୍ଠା ରହେ ତାହେଲେ ତାହା ପ୍ରତିଷ୍ଠା ହେଇଯାଏ। ପ୍ରତିଷ୍ଠା ହେଇଗଲେ ତାହା ଅତି କାଷ୍ଠାରେ ପରିଣତ ହୁଏ ଏବଂ ପରାକାଷ୍ଠାରେ ପରିଣତ ହୁଏ। ତେଣୁ ଜଗନ୍ନାଥଙ୍କ ପାଇଁ ଯେତେ ଆଖ୍ୟାନ, ବ୍ୟାଖ୍ୟାନ, ପରିସଂଖ୍ୟାନ ଯାହା ରହିଛି ତାହା କେବଳ ତତ୍ତ୍ୱଭିତ୍ତିକ। କାହିଁକିନା ସେ ଉତ୍କଳର କୁଳଦେବତା, ଉତ୍କଳର ମୂଳ ଦେବତା। ଅତଏବ ଜଗନ୍ନାଥ ଏହି ଦିନ ରତ୍ନ ଧାରଣ କରିବାର ଆହୁରି ଏକ ମଧ୍ୟ ସମନ୍ୱୟ ତତ୍ତ୍ୱ ଯାହା କୁହାଯାଏ, ଏହି ଦିନ ସାଗର ମନ୍ଥନ ହୁଏ। ସାଗର ମନ୍ଥନରୁ ଅଷ୍ଟାଦଶ ରତ୍ନ ବାହାରନ୍ତି। ତନ୍ମଧ୍ୟରୁ ଯେଉଁ ଆଭୂଷଣମାନ ରତ୍ନ ବାହାରନ୍ତି ତାହା ଶ୍ରୀ ଜଗନ୍ନାଥଙ୍କୁ ଦିଆଯାଏ। ଯାହା ମେହର କହିଲେ, ଭାଗ୍ୟବାନ ସଦା ଭାଗ୍ୟ ଲଭେ, ଅଭାଗା ଲଭେ ଅଶିବ, ସାଗର ମନ୍ଥନୁ କେଶବ, କମଳା ଗରଳ ଭକ୍ଷିଲେ ଶିବ। ଇନ୍ଦୁମତୀରେ ଏଇ ଯେହେତୁ କୁହାଯାଏ ଭଗବାନ ହେଉଛନ୍ତି ଆଭୂଷଣ ପ୍ରିୟ, ଆଭୂଷଣ ପ୍ରିୟ ହରି, ନମସ୍କାର ପ୍ରିୟ ଭାନୁ, ଜଳଧାର ପ୍ରିୟ ରୁଦ୍ର, ବ୍ରାହ୍ମଣ ଭୋଜନ ପ୍ରିୟ। ଏହି ନ୍ୟାୟରେ ଭଗବାନ ଜଗନ୍ନାଥ ଶୃଙ୍ଗାର ପ୍ରିୟ, ଶୃଙ୍ଗାର ପ୍ରିୟ, ଆଭୂଷଣ ପ୍ରିୟ, ରତ୍ନ ପ୍ରିୟ। ସେଇଥିପାଇଁ ଏହି ଦିନରେ ତାଙ୍କୁ ଅନୁକରଣ କରି ରତ୍ନ ଧାରଣ କଲେ ରତ୍ନ ବର୍ଦ୍ଧିତ ହୁଏ। ଏହି ଦିନ ରତ୍ନ କ୍ରୟ କରାଯାଏ, ଧାରଣ କରାଯାଏ। ଯେହେତୁ ଏହା ରତ୍ନ ଉଦ୍ଭାବନର ଦିବସ, ଆଉ ରତ୍ନକୁ ମହାନ କରିବାରେ ଭଗବାନ ହେଉଛନ୍ତି ରତ୍ନନାୟକ। ରତ୍ନାକର ତାଙ୍କର ଶ୍ୱଶୁର ବା କୁଳଗୁରୁ, ଆଉ ସେଇ ରତ୍ନାକରଙ୍କ ପାଖକୁ ଏହି ଅମାବାସ୍ୟାରେ ମଧ୍ୟ ସିଏ ବନ୍ଦାପନା ହେବା ପାଇଁ ଯାଆନ୍ତି। ନାରାୟଣ ବିଜୟ କରନ୍ତି ସାଗରକୁ, ତେଣୁ ଜଗନ୍ନାଥ ନାରାୟଣ ରୂପରେ ବିଜୟ କରନ୍ତି ଏବଂ ଜଗନ୍ନାଥ ନିଜ ଜଗନ୍ନାଥ ରୂପରେ ଏଦିନ ପୂଜିତ ହୁଅନ୍ତି। ତେଣୁ ରୂପ ଆଉ ସ୍ୱରୂପର ସମନ୍ୱୟ ତତ୍ତ୍ୱ ଚିତାଲାଗି ଅମାବାସ୍ୟା। ଏହି ଚିତାଲାଗିରେ ଭଗବାନ ଯେଉଁ ଚିତା ଲଗାନ୍ତି ସେଇ ଚିତାକୁ ଅନୁକରଣ କରି ତାଙ୍କୁ ଅନୁଶୀଳନ କରି ଆମେ ବି ଏବେ ଲଗାଉଛେ। ଯେଉଁମାନେ ବାହାରେ ଥିବେ, ପାଖରେ କିଛି ନଥିବ, ଜଳରେ ଚିତା କରନ୍ତି, ଚନ୍ଦନରେ ଚିତା କରନ୍ତି, ତିଳକରେ ଚିତା କରନ୍ତି, ବୈଷ୍ଣବମାନେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ମାଟିରେ ଚିତା ବି କରନ୍ତି, ଗଙ୍ଗା ମୃତ୍ତିକାରେ ମଧ୍ୟ ଚିତା କରାଯାଏ। ଏ ଚିତାର ସ୍ରଷ୍ଟା ହିଁ ଜଗନ୍ନାଥ, ଚିତାର ଦ୍ରଷ୍ଟା ହିଁ ଜଗନ୍ନାଥ, ଚିତାର ପରମଦ୍ରଷ୍ଟା ଜଗନ୍ନାଥ। ତାଙ୍କ ଚିତା ଲାଗିରୁ ବିଶ୍ୱରେ ଚିତା ଲାଗି କରାଯାଏ। ଆଉ ଏକ ଅନବଦ୍ୟ କଥା, ଭଗବାନ ଯେଉଁ ଦୁର୍ମୂଲ୍ୟ ଚିତାକୁ ଲଗାନ୍ତି ସାରା ଭାରତବର୍ଷର ଧନକୁ ଏକାଠି କଲେ ମଧ୍ୟ ସେ ଚିତାକୁ ସମାନ ହେବ ନାହିଁ। ଅତଏବ ଶ୍ରୀ ଜଗନ୍ନାଥଙ୍କର କେବଳ ଶୀର୍ଷ ଚିତାକୁ ଭାରତର ଅମାପ ଧନ ସମ୍ପତ୍ତି ମଧ୍ୟ ନ୍ୟୁନ, ତୁଚ୍ଛ, ହେୟ, ନଗଣ୍ୟ ହୋଇଯାଏ। କାହିଁକିନା ଭଗବାନ ହିଁ ରତ୍ନ, ଆଉ ସେ ଲଗାନ୍ତି ରତ୍ନ, ଯାହା ମୀରାଙ୍କ ଭାଷାରେ ରାମ ରତ୍ନ ଧନ ପାୟ। ଆମେ ଭଗବାନଙ୍କୁ ରତ୍ନ ସ୍ୱରୂପରେ ଦେଖୁଛେ, ରତ୍ନାଙ୍କର ର ସ୍ରଷ୍ଟା ଦ୍ରଷ୍ଟା ରୂପରେ ଦେଖୁଛେ। ପୃଥିବୀ ତାଙ୍କରି ସୃଷ୍ଟି, ପାଣି ପବନ ତାଙ୍କରି ସୃଷ୍ଟି। ଏମିତିକି ନାର ଅର୍ଥାତ ଜଳ ଶବ୍ଦର ନାୟକ ସିଏ, ସେ ନିଜେ ହିଁ ଜଳ। ତେଣୁ ମହୋଦଧି କୂଳରେ ମହାପ୍ରଭୁଙ୍କର ମହାନତା ଏତେ ଦେଦୀପ୍ୟମାନ, ଆଉ ଏତେ ଗାମ୍ଭୀର୍ଯ୍ୟତା, ଏତେ ଗଭୀରତା, ଏତେ ଗମ୍ଭୀରତା ତତ୍ତ୍ୱଭିତ୍ତିକ ହେତୁ ଶ୍ରୀ ଜଗନ୍ନାଥଙ୍କର ନୀଳାଚଳରେ ଏଇ ଯେଉଁ ଚିତା ଲାଗି ତା ଭାରତବର୍ଷର ଅନ୍ୟ କୌଣସି ଠାକୁରଙ୍କ ପାଖରେ ହୁଏ ନାହିଁ। ସେହି ଏକକ ଦେବତା, ଅନନ୍ୟ ଦେବତା, ଏକୈକ ଦେବତା, ଗଣଦେବତା, ରାଷ୍ଟ୍ର ଦେବତା, ସେଇ ଦେବତାଙ୍କ ପଦାରବିନ୍ଦରେ କୋଟି କୋଟି ଦଣ୍ଡବତ କରି ଆମେ ଏତିକି ମାଗିବା, ହେ ନନ୍ଦନନ୍ଦନ, ଆପଣଙ୍କ ଆଶୀର୍ବାଦରୁ ଓଡ଼ିଶାବାସୀମାନେ ଏ ବର୍ଷ କୃଷିରେ, ତାହା ବି ଏ ବର୍ଷ ସଂଯୋଗ ହୋଇଛି ପୁଷ୍ୟା ନକ୍ଷତ୍ର, ଭଗବାନଙ୍କର ରଥ ପୁଷ୍ୟା, ପୁଷ୍ୟାଭିଷେକ ପୁଷ୍ୟା, ଏ ବର୍ଷ ମଧ୍ୟ ଏହା ପୁଷ୍ୟା ଯୋଗ ହେଇଛି। ଅତଏବ ଭଗବାନ ଜଗନ୍ନାଥଙ୍କର ପୁଷ୍ୟା ତତ୍ତ୍ୱ ପୋଷକ ତତ୍ତ୍ୱ, ଯିଏ ପୋଷଣ ତତ୍ତ୍ୱ, ସମଗ୍ର ବିଶ୍ୱକୁ ଯିଏ ଭରଣ ପୋଷଣ କରନ୍ତି ବିଷ୍ଣୁ, ମହାବିଷ୍ଣୁ। ଆଉ ମହାବିଷ୍ଣୁଙ୍କର ମହାଜାଗତିକ ଅବତାର ହିଁ ଜଗନ୍ନାଥ ଅବତାରୀ ପୁରୁଷ। ତାଙ୍କୁ ଅବତାର ବି କହିଲେ ଭୁଲ ହେବ, ସେ କୌଣସି ଅବତାରରେ ଆସନ୍ତି ନାହିଁ, ସେ ଇଷ୍ଟ। ତେଣୁ ବିଷ୍ଣୁ, ରାମ, ଶଙ୍କର ଇତ୍ୟାଦିଙ୍କର ଇଷ୍ଟ ରୂପରେ ତାଙ୍କୁ ଆମେ ଦେଖୁଛେ। ତେଣୁ ଯିଏ ଇଷ୍ଟ, ଯିଏ ମହାମହିମ, ଯିଏ ମହାସମ୍ରାଟ, ଏହି ମହାସମ୍ରାଟଙ୍କର ପଦାରବିନ୍ଦରେ ସମସ୍ତ ଉତ୍କଳବାସୀ ନିବେଦନ କରିବା, ହେ ପରମ କାରୁଣିକ, ହେ ବିଶ୍ୱବ୍ୟାପକ, ହେ ସଚିଦାନନ୍ଦ ଆନନ୍ଦ କନ୍ଦ କୌଶଲ କିଶୋର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ କାରଣ କାରଣନ୍ଦ କିଶୋର, ଆପଣ ସମସ୍ତଙ୍କ ହୃଦୟରେ ଏମିତି ରତ୍ନ ଚିତା ଭଳି ରତ୍ନାଢ୍ୟ ପରମ୍ପରାରେ ରଖନ୍ତୁ ଆଉ ସମସ୍ତଙ୍କ ମନରେ ସାତ୍ୱିକତା ଦିଅନ୍ତୁ, ତାତ୍ତ୍ୱିକତା ଦିଅନ୍ତୁ, ତଥ୍ୟ ଦିଅନ୍ତୁ, ସତ୍ୟ ଦିଅନ୍ତୁ। ତାହା ହିଁ ଆପଣମାନଙ୍କର, ଆମମାନଙ୍କର ଆପଣଙ୍କ ପ୍ରତି ହେବ ଶ୍ରେଷ୍ଠ କ୍ଷମା ପ୍ରାର୍ଥନା ଆଉ ଆପଣଙ୍କର ଶ୍ରେଷ୍ଠ ଆଶୀର୍ବାଦ। ହେ ଜଗନ୍ନାଥ, ଆପଣଙ୍କୁ କୋଟି କୋଟି ପ୍ରଣାମ କରି ଆମେ ଆଜି ଉତ୍କଳବାସୀ ଏତିକି କାମନା କରିବୁ, ଆପଣଙ୍କ କରୁଣା ଉତ୍କଳରେ ଅବାରିତ ବର୍ଷା ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।